ତ ଯାହା ଥିଲେ ଆମେ ସେଇଆ କରୁଛୁ। ଏ କାମ ଶିଖିବାର ଅଛି ଦଶ ବର୍ଷ ହେଇଗଲାଣି। ଶିଖିବାକୁ ଶିଖିବା ପାଇଁ ନିହାତି ବର୍ଷେ ଦେଢ଼ ବର୍ଷ ଲାଗିବ। ପ୍ରପର୍ ଶିଖିବା ପାଇଁ ଆଜି ପର୍ଯ୍ୟନ୍ତ କେହି ଶିଖିପାରିନାହାନ୍ତି, ତା ବିଷୟ କେହି ଜାଣିପାରିନାହାନ୍ତି। ଆଜି ପର୍ଯ୍ୟନ୍ତ କେହି ଜାଣିପାରିବେନି କେମିତି ବୁଣା ହେଉଛି, ଆମେ ନିଜେ ବୁଣୁଛୁ ଆମେ ବି ଜାଣିପାରୁନୁ, ଦିନେ ଦିନେ ଖରାପ ହେଇଯାଉଛି, କେହି ବି ଆଜି ପର୍ଯ୍ୟନ୍ତ ସଜେଇ ପାରିନାହାନ୍ତି।